କ୍ଲଷ୍ଟରର ସିଆରସିସି ହିସାବରେ ବହୁତ ଖୁସି ଅଛେ ଯେ ଆମର ଝାରବନ ବ୍ଲକରେ 108ଟା ସ୍କୁଲ ଅଛେ ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ବେଲେ 108 ସ୍କୁଲରୁ ଆମର ନିଲଜିପତ୍ରା ପିପିଏସ୍ ହେଇଛେ ଯେନ୍ଟାକି ମୋର ସିଆରସିସି ଅଣ୍ଡରରେ ଅଛେ ସେଥିର୍ଲାଗି ଆମେ ବହୁତ ଖୁସି ହେଉଛୁ ଆମର ପ୍ରଧାନ ଶିକ୍ଷକ ସାଙ୍ଗେ ଆମର ଯେନ୍ ପିଏମ୍ଶ୍ରୀ ଅନଲାଇନ୍ କରାହେଲା ଆମେ ଉଭୟ ଅଫିସରେ ବସିକରି କଲୁ ଯେନ୍ଟାକି ଏହାଚିନି ଆମେ ସକ୍ସେସ୍ ହେଲୁ ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛି ଆମର ଝାରବନ ବ୍ଲକର ଯେହେତୁ ଗୋଟିଏ ସ୍କୁଲଟିଏ ଆମର ପାଇଛେ। ଆଜି ଆମର ଯେଉଁ ବରଗଡ଼ ସାଂସଦ ମହୋଦୟ ଆସିଥିଲେ ଆମର ଏଠି ପିଏମ୍ଶ୍ରୀ ସ୍କୁଲ ଆମ ସ୍କୁଲ ପିଏମ୍ଶ୍ରୀ ସ୍କୁଲରେ ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଆମର ଗାଁ ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆଜି ଡାକିଥିଲେ। ପିଏମ୍ଶ୍ରୀ କହିଲେ ସାର୍ ପ୍ରଧାନମନ୍ତ୍ରୀ ସ୍କୁଲ ରାଇଜିଂ ଇଣ୍ଡିଆ ଏକ ଉଚ୍ଚ ଆଦର୍ଶ ଧରଣର ସ୍କୁଲ ଯେଉଁଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏଠି ସ୍ମାର୍ଟ ସ୍କୁଲ ରହିବ ସ୍ମାର୍ଟ ଶିକ୍ଷକମାନେ ରହିବେ ସବୁ ଉନ୍ନତ ଧରଣର ଇନଫ୍ରାଷ୍ଟ୍ରକ୍ଚରମାନ ଏଠି ତିଆରି ହେବ ଏବଂ ଏହାକୁ ବ୍ଲକର ଅନ୍ୟାନ୍ୟ ସ୍କୁଲମାନେ ଅନୁକରଣ କରିବେ। ସାର୍ କେତେ ଟଙ୍କା ଖର୍ଚ୍ଚ ହେବ ଅନୁମାନ କରିବେ? ଏଇଥିପାଇଁ ଆମର ବିଡ଼ିଓ ବିଇଓ ସାର୍ ଗତକାଲି ଆସିଥିଲେ ଆଉ ତାଙ୍କ କହିବା ଅନୁସାରେ 2,73,00,000 ଟଙ୍କା ଏଠି ଖର୍ଚ୍ଚ ହେବ। ଦେଖନ୍ତୁ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ପିଏମ୍ଶ୍ରୀ ବିଗତ ଦିନରେ ଦେଶର ସବୁ ରାଜ୍ୟରେ ପିଏମ୍ଶ୍ରୀ ଯୋଜନା ଲାଗୁ ହୋଇଥିଲା। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦିଅନ୍ତି, ରାଜ୍ୟ ସରକାର ବି କିଛି ସେୟାର ଥାଏ ଏବଂ ଅଧିକ ସେୟାର କେନ୍ଦ୍ର ସରକାରର ଥାଏ। ସେଥିରେ କମ୍ପ୍ୟୁଟର ସିଷ୍ଟମ ବିଲ୍ଡିଂ ହେବ, ବଡ଼ ହଲ୍ ତିଆରି ହେବ, ଛୁଆମାନଙ୍କର ରିଡିଂ ରୁମ୍ ହେବ, ଲାଇବ୍ରେରୀ ହେବ, ବିଭିନ୍ନ ଅଲରାଉଣ୍ଡ ଡେଭଲପମେଣ୍ଟ ସେ ସ୍କୁଲରେ କରାଯାଏ। ଏବେ ଏଥର ଓଡ଼ିଶା ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ ହେବା ପରେ କେନ୍ଦ୍ର ସରକାରଙ୍କ ସହ ଚୁକ୍ତିନାମା ଓଡ଼ିଶା ସରକାର ସ୍ୱାକ୍ଷର କରିଛନ୍ତି ପିଏମ୍ଶ୍ରୀ ଲାଗୁ କରିବା ପାଇଁ ଏବଂ ପିଏମ୍ଶ୍ରୀ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଥର ଲାଗୁ ହୋଇଛି। ଏବଂ ଅନେକ ବିଦ୍ୟାଳୟ ଯେମିତି ନିଲଜିପତ୍ର ଝାରବନ୍ଦ ବ୍ଲକର ଗୋଟେ ବିଦ୍ୟାଳୟ ଯେଉଁଠି ପିଏମ୍ଶ୍ରୀ ଯୋଜନା ଲାଗୁ ହୋଇଛି ଏବଂ ପିଏମ୍ଶ୍ରୀ ଯୋଜନା ଲାଗୁ ହେବା ଫଳରେ ପର୍ଯ୍ୟାପ୍ତ ଅର୍ଥ ରାଶି ଆସିବ, ବିଲ୍ଡିଂ ତିଆରି ହେବ, ଇନଫ୍ରାଷ୍ଟ୍ରକ୍ଚର ହେବ, ଲାଇବ୍ରେରୀ ହଲ୍ ହେବ, କମ୍ପ୍ୟୁଟର ହଲ୍ ହେବ ଏବଂ ଏଠିକାର ଷ୍ଟୁଡେଣ୍ଟସ୍ମାନେ ଗୋଟେ ହାଇ ଲେବୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଯେଉଁମାନେ ଏଥିପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ଉଦ୍ୟମ ଫଳରେ ଆଜି ନିଲଜିପତ୍ରା ବିଦ୍ୟାଳୟ ପିଏମ୍ଶ୍ରୀରେ ଲାଗୁ ହୋଇଛି। ସେ ନିଲଜିପତ୍ରା ମୋର ଅତି ନିକଟ ହେଇଗଲା। ଯେତେବେଳେ ନିଲଜିପତ୍ରା ଲୋକ ଡାକସନ୍, ଯେତେବେଳେ ନିଲଜିପତ୍ରା ଭାଇମାନେ ଡାକସନ୍, ମୋତେ ପହଞ୍ଚିବାର ଲାଗ୍ସି। ଏନ୍ତା ତାଙ୍କ ସାଙ୍ଗେ ଗୋଟେ ମୋର ଭାବ ଆଦାନ ପ୍ରଦାନ ହେଇଛେ। ଆଜି ଯେତେବେଳେ ସାଂସଦ ଏ ଅଞ୍ଚଳ ଲାଗି, ଏ ଗାଁ ଲାଗି, ଯଦିଓ ଆମେ ଏ ଗାଁ କହୁଛୁ, ମୁଇଁ ତ କହିବି ଏ ଅଞ୍ଚଳ ଲାଗି, ଏ ଝାରବଣ୍ଡ ଅଞ୍ଚଳ ଲାଗି ଯେନ୍ ସ୍କୁଲଟେ କରିଦେଇଛନ୍, ନ୍ୟାସନାଲ ଲେଭେଲର ସ୍କୁଲ ହେବା ଆମର ଯେନ୍ ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍, ସେମାନେ ଭଲ ଶିକ୍ଷା ପାଇବେ, ଉନ୍ନତ ଧରଣର ଶିକ୍ଷା ପାଇବେ। ଯେନକି ଦିଲ୍ଲୀରେ କହୁଛନ୍, ଯେନ୍ ଶିକ୍ଷାକେ ବରଗଡ଼ରେ କହୁଛନ୍, ସେ ଶିକ୍ଷା ନା ନିଲଜିପତ୍ରାରେ ଆମର ପ୍ରଜାତି ଛୁଆ ଏଇଟା ପାଇବେ। ସେତେବେଳେ ଆମକୁ ବହୁତ ଖୁସି ଲାଗ୍ବା। ସେ କଥାଟା ଚେୟାରମ୍ୟାନ୍ କରିଯାଇଛନ୍, ପୂର୍ବତନ ଚେୟାରମ୍ୟାନ୍ କରିଯାଇଛନ୍। ଆଉ ମୁଇଁ କହୁଛେଁ, ମୋର ଅଞ୍ଚଳର ଛୁଆମାନେ ଯେତେବେଳେ ଏଇଟା ପାଠ ପଢ଼ିବେ, ଆଉ ସେ ପାଠ ପଢ଼ିବେ ଦିଲ୍ଲୀ ପାଠ ପଢ଼ିବେ, ସେ ପାଠ ପଢ଼ିବେ ବରଗଡ଼ର ପାଠ ପଢ଼ିବେ, ତ ମୋତେ ବି ହେତ୍କି ଆନନ୍ଦ ଲାଗ୍ବା ଆଉ ହେତ୍କି ଖୁସି ଲାଗ୍ବା। ଯେତ୍କି ଖୁସି ନିଲଜିପତ୍ରା ଲୋକମାନଙ୍କୁ ଲାଗୁଛେ, ସେତ୍କି ଖୁସି ମୋତେ ବି ଲାଗ୍ବା ଆଉ ସେଟା ସାଂସଦ ଲାଗି ଲାଗ୍ବା। ଇହାଦେ ଯେନ୍ ସାଂସଦ ଅଛନ୍, ଇହାଦେ ଯେନ୍ ଲଢୁଆ ସାଂସଦ ଅଛନ୍, ଇ ଅଞ୍ଚଳ ଲାଗି ଯେନ୍ କାମ କରୁଛନ୍, ସେଥିର ଲାଗି ମୁଇଁ ବହୁତ ବହୁତ ଖୁସି ହେଁ। ଯେହେତୁ ମୋତେ କମ୍ କରିପାରିଲେ କୁହାଯାଏ, ମୁଁ କମ୍ କହୁଛେ, ଏତ୍କି କହିକି ମୁଁ ବକ୍ତବ୍ୟ ରହୁଛେ। ସ୍କୁଲରେ କାଣା ଗୋଟେ ହେଉଛି, କେନ୍ଦ୍ର ଆଇସନ୍ ବିପଦ କଥା ସମ୍ପର୍କ କର ବୋଲିକିରି ବୋଧେ ଛୁଆମାନେ ବସିଛନ୍। ସେଥିଲାଗି ଛୁଆମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଲଜିପତ୍ରା ଗାଁରେ ହରିହର ସାହୁ ଭାଇ, ଆମର ଯେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ବେହେରା ଭାଇ, ଯିଏ ଆମ ଜିଲ୍ଲା ପରିଷଦ ବର୍ତ୍ତମାନ ସଭ୍ୟ ଅଛନ୍ତି, ପାଖାପାଖି 87-88 ସାଲରୁ ନିଲଜିପତ୍ରା ଗାଁକେ
ମୁଇଁ ଆସିଛି। ମ୍ୟାନେଜର ଆଜ୍ଞା ବି କିଛି ମାତ୍ରରେ ଜାଣିଛନ୍, ମ୍ୟାନେଜର ଆଜ୍ଞା ସେ ଆମ ସହ ବିଜେପିରେ ଯୋଗ ଦେଲା ପରେ ପରିଚୟ ହେଲା। ତ ଆଗରୁ 86-87 ସାଇକେଲରେ ବହୁତ ପରି ଗାଁମାନଙ୍କୁ ନିଜି ପତ୍ରରେ ବି ଅନେକ କାରଣ ରହିଛି, ସେଥିରୁ ନିଜି ପତ୍ରକେ ମୁଁ ଜାଣିଛି, ନିଜି ପତ୍ର ଗାଁକୁ ମୋତେ ସମସ୍ତେ ଜାଣିଛି। ଇନ ଡ୍ରାଇଭର ପଟେଲ ଆଜ୍ଞା ଆମର ପୂର୍ବତନ ଚେୟାରମ୍ୟାନ ଆଜ୍ଞା କହୁଥିଲେ ଯେ ଆମେ ଭୁବନେଶ୍ୱର ଦେଇଥିଲୁ, ଆଉ ସାଂସଦ ମହୋଦୟ ସେମାନେ ଥିଲେ, ଆଉ ଆମର ସ୍କୁଲ ବିଷୟରେ ତାଙ୍କୁ ନେଇକି ଆମେ ରାତିରେ 10-11 ବଜେ ଆମେ କଥାବାର୍ତ୍ତା ହେଲୁ, ଆଉ ଫେରେ ଫେରେ ଯିବି କାଁ ବୋଲିକି ମୁଇଁ ଗିରିଧରକେ ବି ପଚାରୁଥିଲି। ଦେଖୁନ୍ ମୋତେ ବରଂ ଗୟର ଆଜ୍ଞା ସେଦିନ ଆପଣମାନେ ଯାଇଥିଲେ, ମୋତେ ବରଂ ମନରେ ଟିକେ କଷ୍ଟ ହେଲା ଯେ ଏତେ ଦୂର ସମସ୍ତେ ଆସିଛନ୍ତି, ତାହା ପାଇଁ ଟିକେ ବେଶୀ ଜାଗାରେ ଦେଇ ନେଇପାରୁଛନ୍ତି, ବହୁତ ମନରେ କଷ୍ଟ ହେଲା। ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ଆସିକି ବସିକି ଯାହା ପାଇଁ ଟିକେ ଟିକେ ଦୀପଦ କଥାବାର୍ତ୍ତା ହେବା କଥା, କିନ୍ତୁ ରାତି 10-11 ବଜେ ସେ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ଏନ୍ତା ହେଲା ଯେ ଚା ବି ମୁଁ ପିଆଇ ନେଇପାରିଲି ବୋଲି ମୋର ମନରେ କଷ୍ଟ ଥିଲା। ବାକି ଯେମିତିଆ ସ୍କୁଲର କଥା ଆମେ ସମସ୍ତେ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ମନ୍ତ୍ରୀ ସେକ୍ରେଟେରୀ ସମସ୍ତଙ୍କୁ ଯାଇକି ଭେଟୁ, ଭେଟିଲା ପରେ ସରକାରୀ ଯୋଜନାରେ ପ୍ରଧାନମନ୍ତ୍ରୀ ଶ୍ରୀ ନାଁରେ ଆମର ବିଦ୍ୟାଳୟ ସ୍ୱୀକୃତି ପାଇଛି। ସେଥିଲାଗି ମୁଇଁ ତ ପରିଚାଳନା କମିଟିର ସଭାପତିଙ୍କୁ ବି, ପୂର୍ବତନ ସଭାପତି ଚନ୍ଦନ ଆଜ୍ଞା, ସମସ୍ତଙ୍କୁ, ମ୍ୟାନେଜର ଆଜ୍ଞା, ପ୍ରସାଦ ଆଜ୍ଞା, ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛନ୍ତି। ଆପଣମାନଙ୍କର ଗୋଟେ ପ୍ରୟାସ ଥିଲା, ଧୀର ଧୀର ଯାଇକି ଆପଣମାନେ ରେଡ଼ି କରିଥିଲେ, ଖାଲି ବିଫଳ ଦେଲାଭଳି କାମ କଲି ମାଟି ସ୍ମାରି, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାଂସଦ ହିସାବରେ ଆପଣମାନେ ମୋତେ ନିର୍ବାଚିତ କରିଛନ୍ତି, ମୁଇଁ ସେଥିଲାଗି ନିଜି ପତ୍ର ଗାଁର ସମସ୍ତେ ଏବଂ ନିଜି ପତ୍ର ବାହାରକୁ ବି ଗୁରୁଜୀମାନେ ବି ଅଛନ୍ତି ବିଭିନ୍ନ ଗାଁର, ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛେ ଯେ ଗଲାଥର ଯେତେବେଳେ ଲୋକସଭା ନିର୍ବାଚନରେ ମୁଁ ଲଢ଼ିଲି, ଆପଣମାନେ ମା ମା ହିଁ ବସିଛନ୍, ସମସ୍ତେ ମୋତେ ଆଶୀର୍ବାଦ ଦେଇଛନ୍, ଆଶୀର୍ବାଦ ଦେଇଛନ୍, ଆଉ ମୋତେ ଭୋଟ ଦେଇଛନ୍, ଆଉ ଏତେ ବି ଆଶୀର୍ବାଦ ଭୋଟ ଦେଇଛନ୍ ଯେ ଓଡ଼ିଶାରେ ଯେଉଁ 21ଟା ଲୋକସଭା ସିଟ୍ ଅଛେ ସେ ଭିତରୁ ବର୍ଗର ସାଂସଦ ହିସାବରେ ସବୁଠାରୁ ବେଶୀ ଭୋଟର ବ୍ୟବଧାନ ରହିଛି, 251,000 ଭୋଟର ବ୍ୟବଧାନ ମୁଁ ଜିତିଛେ ଆପଣମାନଙ୍କର ଆଶୀର୍ବାଦ କାରଣ। ଆପଣମାନଙ୍କ ସାମ୍ନାରେ କହିବା ଲାଗି ଚାହୁଁଛେ ଯେ ଆପଣମାନେ ଆଶୀର୍ବାଦ ଦେଇଛନ୍, ଭୋଟ ଦେଇଛନ୍ ବୋଲିକି ମୁଁ ସାଂସଦ ଅଛି, ଏବଂ ସାଂସଦ ହିସାବରେ ନିଶ୍ଚିତ ରୂପେ ମୋର ଉତ୍ତରଦାୟିତ୍ୱ ଏହା ବର୍ଗର ଲୋକସଭା କ୍ଷେତ୍ରର କେନ୍ଦ୍ର ବିଭିନ୍ନ କ୍ଷେତ୍ରରେ ବିକାଶ ହେବା, ଏବଂ ସାଂସଦ ହିସାବରେ ମୁଇଁ ନିଶ୍ଚିତ ରୂପେ କହିପାରିବି ଯେ ନିଷ୍ଠା ଓ ଇମାନଦାରୀ ସହ ମୁଇଁ ମୋର କାମ ସାଂସଦ ହିସାବରେ ମୋର କାମ କଲାଣି, ସେଥିରେ କେନ୍ସି ପ୍ରକାର ବ୍ୟତିକ୍ରମ କାହିଁ ରହେ, ପୁରା ନିଷ୍ଠାର ସହ କାମ କରିବା ଲାଗି ମୁଁ ଚାହୁଁଛେ। ଅତୀତରେ ବି ମୁଇଁ କାମ କରିଥିଲି ନିଷ୍ଠାର ସହ, ଏମିତି ଆପଣମାନେ ଆଶୀର୍ବାଦ ଦେଇଥିଲେ, ଆପଣମାନଙ୍କ ଆଶୀର୍ବାଦରେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ବି ମୁଁ ସମ୍ମାନ ପାଇଥିଲି। ଆଜି ବି ସାଂସଦ ହିସାବରେ ବରଗଡ଼ର ଅନେକ ସମସ୍ୟା ଯେମିତି ଲୋକସଭା ପ୍ରଧାନମନ୍ତ୍ରୀ ପାଖକୁ ଯିବା କଥା, ଲୋକସଭାରେ ଆଲୋଚନା ହେବାର କଥା, ଅନେକ ସମସ୍ୟା ପହିଲା ଲୋକସଭା ଅଧିବେଶନରେ ବି ଅନେକ କଥା ବି ଉଠେଇଛେ, ବନ୍ଧୁବାନ୍ଧବ ଧରି ବିଜୁଳି କଥା ହେଉ, ବନ୍ଧୁବାନ୍ଧବ ଧରି ବିଜୁଳି ସୁରକ୍ଷା କଥା ହେଉ, ଆୟୁର୍ବେଦିକ ମହାବିଦ୍ୟାଳୟରେ ସରକାରୀକରଣ କଥା ହେଉ, ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା କରିବାର କଥା ହେଉ, ଅନେକ ପ୍ରସଙ୍ଗ ଇଥର ଲୋକସଭାରେ ଉଠାବାର ଲାଗି ସକ୍ଷମ ହେଲି, ଏବଂ ଆଗାମୀ ଦିନରେ ବି ବହୁତ ବଡ଼ ପ୍ରସଙ୍ଗ ଅଛି। ଆର୍ ମୁଇଁ ଇ ମଞ୍ଚରୁ ଧନ୍ୟବାଦ ଦେବାର ଲାଗି ଚାହିଁବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ରେଲୱେ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଯେମାନେ ଉଦ୍ୟମରେ ବରଗଡ଼ରୁ ନୂଆପଡ଼ା ଗୋଟେ ନୂଆ ରେଲୱେ ଲାଇନ୍ ହେବାଇଥିଲ, 138 କିଲୋମିଟରକେ 2,946 କୋଟି ଟଙ୍କା କେନ୍ଦ୍ର ସରକାର ଆମକୁ ଦେଇଛି, ମୋଦିଜୀ ଆମକୁ ଦେଇଛନ୍ତି, ବରଗଡ଼ରୁ ନୂଆପଡ଼ା ନୂଆ ରେଲ ଲାଇନ୍ ହେବା, ଆଉ ଆମର ପାଖକୁ ବହୁତ ପାଖକୁ ରେଲ ଲାଇନ୍ ଯିବା, ଆମେ ସୁଯୋଗ ପାଇବା ଟ୍ରେନ୍ ଲାଇନ୍ରେ ଗଲେ ଅଞ୍ଚଳର ବିକାଶ ହେସି, ସେଥିଲାଗି ବି ମୋଦିଜୀଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ବି ନିଜି ପତ୍ର ସ୍କୁଲର କି ଅନ୍ୟାନ୍ୟ ଯେନ୍ ଯେନ୍ ଜାଗାରେ ଯେନ୍ ଯେନ୍ କାମ ହେବା, ସାଂସଦ ହିସାବରେ ନିଶ୍ଚିତ ରୂପେ ମୋତେ ଆପଣମାନେ କହିବେ, ଆପଣମାନଙ୍କ ଅଧିକାର ଅଛି, ଏବଂ ମୁଁ ବି ସେ କାମକେ ଯେ ଜାଗାରେ ଦରକାର ପଡ଼ବା, ଓଡ଼ିଶା ସରକାର ପାଖେ ହେଉ, କଲେକ୍ଟର ପାଖେ ହେଉ, ମନ୍ତ୍ରୀ ପାଖେ ହେଉ, କିମ୍ବା ଆବଶ୍ୟକ ପଡ଼ବା ଦିଲ୍ଲୀ ସରକାର ପାଖକେ ବି କେନ୍ କଥା ପହଞ୍ଚାଇବା ଲାଗି ଆବଶ୍ୟକ ପଡ଼ବା, ମୁଁ ନିଶ୍ଚିତ ରୂପେ ଦିଲ୍ଲୀ ସରକାର ପହଞ୍ଚାଇବାର କାମ କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।